ଅଲଗା ମାଲ ଦରିଆ ମେଡାଲ ଖତ ଖାଉଛି କୋଟି କୋଟି ଟଙ୍କାର ବସ୍ ପ୍ରହଳିକା ପାଲଟିଛି ସରକାରଙ୍କ ସିଟି ବସ୍ ଯୋଜନା ଏ ଦୃଶ୍ୟ କୋରାପୁଟ ଜିଲ୍ଲାର ଜିଲ୍ଲାର ପାଖାପାଖି ଶତକଡ଼ା 80 ଭାଗ ଗ୍ରାମ ଦୁର୍ଗମ ଅଞ୍ଚଳ ଆଉ ଏହିସବୁ ଗ୍ରାମରେ ଆଜି ବି ଲୋକଙ୍କୁ ଯାତାୟାତ ପାଇଁ ଅନେକ ଜାଗାକୁ ଚାଲି ଚାଲି ଯିବାକୁ ପଡ଼ିଥାଏ ତେଣୁ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ବଡ଼ ସହର ପରେ କୋରାପୁଟରେ ଆରମ୍ଭ କରିଥିଲେ ସିଟି ବସ୍ ସହିତ ବିଜୁ ଗାଁ ଗାଡ଼ି ଖାଲି ସେତିକି ନୁହେଁ ତା ସହିତ ଆରମ୍ଭ କରିଥିଲେ ଅନେକ ସରକାରୀ ପରିବହନ ବିଭାଗର ଓଏସ୍ଆର୍ଟିସି କିନ୍ତୁ କୋରାପୁଟ ଜିଲ୍ଲାରେ ଏସବୁ ବସ୍ ଏବେ ଖତ ଖାଉଛି କିଛି ବର୍ଷ ତଳେ ପ୍ରଥମ କରି ବିଜୁ ଗାଁ ଗାଡ଼ି ଆରମ୍ଭ ହୋଇଥିଲା ଏବଂ ତାପରେ ସିଟି ବସ୍ ସେହିପରି 2014ରେ କୋରାପୁଟ ଜିଲ୍ଲା ପାଇଁ ସରକାର 20ଟି ସିଟି ବସ୍ ଯୋଗାଇ ଦେଇଥିଲେ ମାତ୍ର କିଛିଟା ଦିନ ରାସ୍ତାରେ ଚାଲିବା ପରେ ଏ ବସ୍ ସବୁ ଅଚଳ ହୋଇପଡ଼ିଛି ତେବେ ସମାନ ଅବସ୍ଥା ଠିକ୍ ବିଜୁ ଗାଁ ଗାଡ଼ିର ତେବେ ଏସବୁ ବସ୍ ବି ବର୍ତ୍ତମାନ ଅଚଳ ହୋଇ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି ତଳ ଜିଲ୍ଲା ପ୍ରଶାସନ ବା ଯୋଉ ଟ୍ରାନ୍ସପୋର୍ଟ ବିଭାଗ ଅଛି ରାଜ୍ୟର ସେମାନଙ୍କର ଉଦାସୀନତା ଯୋଗୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସିଟି ବସ୍ ସେବା ବିଜୁ ଗାଁ ଗାଡ଼ି ସେବା ସମ୍ପୂର୍ଣ୍ଣ ଠପ୍ ଏପରିକି ବର୍ତ୍ତମାନ ଯେଉଁ ଓଏସ୍ଆର୍ଟିସିର ବି କିଛି ବସ୍ ଚାଲୁଥିଲା ତାହା ବି ବର୍ତ୍ତମାନ ଖତ ଖାଉଛି କେବଳ ରାଜ୍ୟ ସରକାରଙ୍କର ଯେଉଁ ଟ୍ରାନ୍ସପୋର୍ଟ ବିଭାଗ ଅଛି ସେଟା ଆମର କୋରାପୁଟ ଜିଲ୍ଲାକୁ ଅଣଦେଖା କରୁଛି ତାର ପରିଣାମ ଆମେ ଭୋଗୁଛୁ ଅନ୍ୟପଟେ କୋରାପୁଟ ଜିଲ୍ଲାକୁ ସରକାର ଯୋଗାଉଥିବା ସମସ୍ତ ଯୋଜନା ବର୍ତ୍ତମାନ ଲୋକଙ୍କ ପାଇଁ ପ୍ରହସନ ପାଲଟିଛି ତେବେ ଏଠି ସରକାରଙ୍କର କୌଣସି ଯୋଜନା କେବେ ବି ସଫଳ ହୋଇନାହିଁ ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ତରଫରୁ ରାଜ୍ୟର କୋଣ ଅନୁକୋଣକୁ ନୂଆ ନୂଆ ବସ୍ଗୁଡ଼ିକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଗାଇ ଦେଇଥିଲେ କିନ୍ତୁ ବର୍ତ୍ତମାନ କୋଟି କୋଟି ଟଙ୍କାର ବସ୍ ବସ୍ଷ୍ଟାଣ୍ଡରେ ପଡ଼ି ଖତ ଖାଉଛି କେଉଁଠି ନୂଆ ଗାଡ଼ିରୁ ଜରି ଖୋଲିନାହିଁ ତ ପୁଣି କେଉଁଠି ପୁରୁଣା ଗାଡ଼ି ମରାମତି ନ ହୋଇ ପଡ଼ି ରହିଛି ଆଉ ଏସବୁ ଗାଡ଼ି ମରାମତି ନ ହୋଇ ପୁଣି ନୂଆ ଗାଡ଼ି ଅଚଳ ହୋଇପଡ଼ିଛି ଯାହାକୁ ନେଇ ରାଜନୈତିକ ନେତାଙ୍କ ସହିତ ଅନେକ ବୁଦ୍ଧିଜୀବୀ ଘଟଣାକୁ ନାପସନ୍ଦ କରିଛନ୍ତି ଆଉ ଆଜ୍ଞା ଏବେ ବହୁତ ଅସୁବିଧା ହେଇଯାଉଛି ସିଟି ବସ୍ ଗୁଡ଼ାକ ଯାକ ବନ୍ଦ ହେଇକିରି ଆଉ କୁଆଡ଼େ ଗାଁ ଫାଁ ଯିବା ପାଇଁ ବୋଲେ କ୍ୱାଟରରେ ପିକଅପ୍ରେ ଯିବା ପାଇଁ ବହୁତ ଲଦି ହେଇକି ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି ଆହୁରି ସିଟି ବସ୍ ଯାକ ଚାଲିଥିଲା ଭଲ ଥିଲା ଏବେ 2-3 ମାସ ହେଲା ବନ୍ଦ ହେଇଗଲା ଠାରୁ ଟିକେ ବହୁତ ଅସୁବିଧା ହେଇଯାଉଛି ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ହିଁ ଦାୟୀ ସରକାରୀ କଳ ହିଁ ଦାୟୀ ମୁଁ କହିବି ନେତା କ'ଣ କରିବ ସେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସେ ତା'ର ଯୋଜନା ତିଆରି କରିବ ସେ ଯୋଜନା ପାଇଁ ତା'ର ପାଣ୍ଠି ବନ୍ଦୋବସ୍ତ କରିବ ଏବଂ ସେ ପାଣ୍ଠିରେ ଲୋକଙ୍କର କିପରି କାର୍ଯ୍ୟକ୍ରମ ହେବ ସେ ତାହାର ଚିନ୍ତା କରିବ କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖାଯାଉଛି ଯୋଜନା ପରେ ଯୋଜନା ତିଆରି ଚାଲିଛି କିନ୍ତୁ କୌଣସି ଯୋଜନାର ସ୍ଥାୟିତ୍ୱ ରହୁନାହିଁ ସରକାରୀ ବସ୍ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା ହେଲେ ଏଠାରେ କୋଟି କୋଟି ଟଙ୍କାର ବସ୍ ଖତ ଖାଉଛି ଯାହାକୁ ନେଇ ବିଭିନ୍ନ ମହଲରେ ଘଟଣାକୁ ନିନ୍ଦା କରାଯାଇଛି ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।